ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର। ଦୈନନ୍ଦିନ ଉପଭୋଗକରକୁ ସ୍ୱାଗତ। ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ମୋ ସହିତ କଫି ହାଉସ୍ରେ କଥା ହେବାକୁ ଆସିଛନ୍ତି। ମୋ ନୂଆ ବହି ବିଷୟରେ ଆସକ୍ତିରେ ଅନୁମୋଦନ। ଆପଣମାନେ ସମସ୍ତେ ଏହି ବହି ପଢ଼ିଛନ୍ତି, ଆମେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଯାଉଛୁ। ତାହେଲେ କ'ଣ କହୁଛନ୍ତି, ଏ ବିଷୟରେ ଗୋଟେ ଆଲୋଚନା କରିବା। କିନ୍ତୁ ମୁଁ ଆମର ସମସ୍ତ ଦର୍ଶକ ମଣ୍ଡଳୀକୁ ସ୍ୱାଗତ କରୁଛି। ମୋ କହିବା ଅନୁସାରେ ମୁଁ ଯେଉଁ ନୂଆ ବହି ଲେଖିଛି, ମୁଁ ଭାବୁଛି ଏହା ମୋର ସବୁଠାରୁ ବେଶୀ ବହି ବିକ୍ରି ହେବ। କାରଣ ମୁଁ ଭାବୁଛି ବହୁତ ଲୋକ ପ୍ରଭୁତ୍ୱର ତଳେ ବାସ କରୁଛନ୍ତି ଏବଂ ପ୍ରତ୍ୟେକ ଲୋକର ଆବଶ୍ୟକତାକୁ ସ୍ୱୀକାର କରିଥାନ୍ତି ଏବଂ ସମସ୍ତଙ୍କୁ ଖୁସି ରଖିବାକୁ ଚେଷ୍ଟା ବି କରିଥାନ୍ତି। ଏହା ହିଁ ସତ୍ୟ। ଏହା କେବେ ବି ସମ୍ଭବ ନୁହେଁ ଯେ ପ୍ରତ୍ୟେକ ବ୍ୟକ୍ତି କାହା ସହିତ ବି ସବୁବେଳେ ଖୁସିରେ ରହିପାରିବେନି। ଆସକ୍ତିର ମଞ୍ଜୁରୀ କ'ଣ? ମୁଁ ଯେକୌଣସି ପ୍ରକାରର ଆସକ୍ତିକୁ ବିଶ୍ୱାସ କରେ। କେବେ କେବେ କେତେକ ଜିନିଷ ସହିତ ଆମେ ବହୁତ ସହଜ ଅନୁଭବ କରିଥାଉ, ଲାଇକ୍ ବିଶ୍ରାମ, ଆଶ୍ୱସ୍ତି ଓ ଆନନ୍ଦ। ଆଉ ମୁଁ ଭାବୁଛି ଆସକ୍ତିର ମଞ୍ଜୁରୀ କିଛି ବି ଅଲଗା ନୁହେଁ। ମୁଁ ଏମିତି ଏକ ସମୟରେ ଗତି କରୁଥିଲି ଯେତେବେଳେ ମୋ ଜୀବନରେ କାହାର ବି ସ୍ୱୀକାରୋକ୍ତି ନଥିଲା, ସେଟେଲ୍ ହୋଇପାରୁନଥିଲି ଆଉ ମୁଁ ଖୁସି ବି ନଥିଲି। ତେଣୁ ମୁଁ ସେହି ରାସ୍ତା ଦେଇ ଯିବାକୁ ଚାହିଁଲି, ସେମାନଙ୍କୁ ଲକ୍ଷ୍ୟ କଲି ଏବଂ ଖୁସି ଖୋଜିଲି। କାରଣ ତାହିଁ ଗୋଟିଏ ରାସ୍ତା ମୋ ଖୁସି ହେବାର, ଯେଉଁଥିରେ ସେମାନେ ଖୁସି ହେଉଥିଲେ, ଏବଂ ରାସ୍ତା ଥିଲା ବଞ୍ଚିବାର। ଯଦି ସମ୍ପର୍କ ଭିତରେ କିଏ ଜଣେ ବି ଖୁସିରେ ନଥିବ, କାରଣ କିଛି ବି ନଥିବ ଏବଂ ଆପଣ ତାକୁ ଖୁସି କରିପାରୁନଥିବେ, ସେତେବେଳେ ଆପଣଙ୍କୁ ସବୁ ସମୟ ଅନ୍ୟମାନଙ୍କୁ ଖୁସି କରିବାରେ ବିତିଯିବ। ସେତେବେଳେ ଆପଣ ନିଜର ଖୁସି ଓ ଶାନ୍ତିକୁ ଭୁଲିଯିବେ। ନିଜର ଜୀବନ ପାଇଁ ଆପଣଙ୍କ ପାଖରେ କିଛି ବି ନଥିବ। ଆମ ପାଖରେ ଏମିତି ଭିନ୍ନ ଭିନ୍ନ ପ୍ରକାର ଉଦାହରଣ ଅଛି ଯାହାକି ଆଜି ଆମେ ଦେଖିବାକୁ ଏବଂ ବିଭିନ୍ନ ଲୋକଙ୍କ ସହ କଥା ହେବୁ। ଏବଂ ଆଜି ପ୍ରୋଗ୍ରାମ୍ ଶେଷରେ ଆପଣ କେମିତି ନିଜ ସ୍ୱୀକୃତି ଅନୁସାରେ କାମ କରିବେ ସେହି ବିଷୟରେ ବୁଝାଇବୁ ଏବଂ ବିଭିନ୍ନ ବିଷୟରେ କଥା ହେବାକୁ ଯାଉଛୁ। ତେଣୁ ମୁଁ ଆଶା କରୁଛି ଆପଣମାନେ ଆଜିର କାର୍ଯ୍ୟକ୍ରମକୁ ନିଶ୍ଚୟ ଉପଭୋଗ କରିବେ। ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଆନନ୍ଦ ଦେବ ଏବଂ ଆପଣଙ୍କ ଆଖି ଏବେ ଖୋଲିବାକୁ ଯାଉଛି ଏବଂ ଆପଣ ଏକ ନୂଆ ସ୍ୱୀକୃତି ବିଷୟରେ ଜାଣିବାକୁ ଯାଉଛନ୍ତି। ଆସକ୍ତିର ସ୍ୱୀକୃତିରୁ ମୁକ୍ତ ହୋଇଯାଆନ୍ତୁ, କେମିତି ଈଶ୍ୱରଙ୍କ ମଞ୍ଜୁରୀ ପାଇବେ ଏବଂ ନିଜର ସ୍ୱୀକୃତି। ଆମେ ଆପଣଙ୍କୁ ଚେରି ବୟର ନାମ୍ନୀ ଜଣେ ମହିଳାର କାହାଣୀ କହିବୁ, ଯିଏକି ତା ପିଲାମାନଙ୍କର ସ୍ୱୀକୃତି ଉପରେ ନିର୍ଭର ଥିଲା। ମୁଁ ଯେତେବେଳେ ଚାପୁଡ଼ା ମାରିବାକୁ ଯାଏ ତା ପାରୁନଥିଲି। ମୁଁ ଆସକ୍ତିର ମଞ୍ଜୁରୀରେ ଫସିଥିଲି କାରଣ ମୁଁ ତାକୁ ଖୁସି ଦେଖିବାକୁ ଚାହୁଁଥିଲି। ମୋର ଗୋଟିଏ ଛୋଟ ଝିଅ ଥିଲା, ମୁଁ ଉତ୍ସାହିତ ଥିଲି, ମୁଁ ଆଗକୁ ବଢ଼ୁଥିଲି। ମୋର ଗୋଟିଏ ପୁଅ ଥିଲା ଯିଏକି ବାତ ରୋଗରେ ପୀଡ଼ିତ ଥିଲା, ଯାହାକି ମୋତେ ଅଭିଭୂତ କରୁଥିଲା। ମୁଁ ପୁଅକୁ ଓ ଝିଅକୁ କେମିତି ଚଳେଇବି ବୁଝିପାରୁନଥିଲି। ମୁଁ ଦୁଇ ଜଣଙ୍କ ଭିତରେ ସମାନତା ରଖିବାକୁ ଚାହୁଁଥିଲି ଏବଂ ମୁଁ ପାରୁନଥିଲି। ଚେରି, ମୁଁ ଜାଣିପାରୁଛି ତମେ ପ୍ରକୃତ ଜଣେ ଭଲ ମା ହେବାକୁ ଚାହୁଁ, କିନ୍ତୁ ତମେ ନିଜ ଉପରେ ସୁନିଶ୍ଚିତ ନୁହଁ। ତମେ କାହିଁକି କହୁନ ଯେ ତମେ କ'ଣ ଅନୁଭବ କରୁଛ? ମୋର ଗୋଟିଏ ଛୋଟ ପୁଅ ଅଛି ଏବଂ ସେ ସବୁ ହେବାକୁ ଚାହୁଁଛି। ସେ ଏଇଟା କରିବାକୁ ଚାହୁଁଛି ଆଉ ସେଇଟା ବି କରିବାକୁ ଚାହୁଁଛି, ଆଉ ମୁଁ ତାକୁ ସବୁବେଳେ କହୁଛି ନା ତୁ ଏଇଟା କର, ନା ନା ସେଇଟା କର ନା। ସେ ମୋତେ କିଛି ବି ଗ୍ରହଣ କରୁନି, ପ୍ରତ୍ୟେକ ଜିନିଷରେ ମୁଁ କହୁଛି ନା ନା ନା। ମୁଁ ବୁଝିପାରୁନି କ'ଣ କରିବି। ମୁଁ କ'ଣ ତାକୁ ଚାପୁଡ଼ା ମାରିବି ନା ତାକୁ ବେଡ଼୍ରେ ବାନ୍ଧିଦେବି? ବେଳେବେଳେ ଏମିତି ସମୟ ଆସୁଛି ଆମେ ଦୁଇଜଣଙ୍କ ଉପରେ ଚିଡ଼ି ଯାଉଛୁ, ମୁଁ କାନ୍ଦୁଛି ଆଉ ସେ ବି କାନ୍ଦୁଛି। ମୁଁ ଜାଣିନି କ'ଣ ମୋତେ କରିବାକୁ ପଡ଼ିବ, ମୁଁ ବୁଝିପାରୁନି କ'ଣ କରିବି। ପ୍ରକୃତରେ ତମେ କ'ଣ ତାକୁ ଖୁସି ଦେଖିବାକୁ ଚାହୁଁ? ହଁ, ଏବଂ ତାର ସ୍ୱୀକୃତି ବି ଚାହୁଁ? ନିଶ୍ଚୟ। ଆଉ ବେଳେବେଳେ ତାକୁ ସୁଧାରିବାକୁ ଯାଇ ତମେ ଭୁଲ କରିବସ ଏବଂ ସେଥିପାଇଁ ଅନୁତାପ କର, ଆଉ ଭାବ ଯେ ମୁଁ ଠିକ୍ ଭାବରେ ଏଇଟା କରିପାରିଥାନ୍ତି। ଠିକ୍ କଥା। ମୁଁ ଆପଣଙ୍କୁ ଏବଂ ଦର୍ଶକମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, କାରଣ ମୁଁ କେତେକ ମାଆଙ୍କୁ ଦେଖିଛି ଯେଉଁମାନେ କି ସନ୍ଦେହରେ ଅଛନ୍ତି ଯେ ସେମାନେ ନିଜେ ଗୋଟେ ଭଲ ମା ବୋଲି। ସେମାନଙ୍କ ସହ ଏଭଳି କେତେ ଗୁଡ଼ିଏ ଘଟଣା ଘଟୁଛି ଯାହା ତମ ସହିତ ବି ଘଟିଛି। କାରଣ ମୁଁ କହିବାକୁ ଚାହୁଁଛି ଯେତେବେଳେ ଆପଣଙ୍କର ପିଲା ବଢ଼ୁଛି ସବୁବେଳେ ସେମାନଙ୍କୁ ମନା କରିବା ବି ଠିକ୍ ନୁହେଁ, ଯେମିତିକି ପାଟି କରିବା, ମାରିବା, ବାନ୍ଧି ପକାଇବା ଉଚିତ କି, କିନ୍ତୁ ଆପଣ ସେମାନଙ୍କୁ ଖୁସି ଦେଖିବାକୁ ଚାହାନ୍ତି। ଏହା ହେଉଛି ସବୁ ବାପା ମାଆଙ୍କର ଗୋଟେ ଶୈଳୀ। ସେମାନେ ଆପଣଙ୍କର ସ୍ୱୀକୃତିକୁ ଯେତିକି ଚାହାନ୍ତି ଆପଣ ବି ସେତିକି ତାଙ୍କଠାରୁ ଚାହାନ୍ତି, ଏବଂ ମୁଁ ଭାବୁଛି ଯେତେବେଳେ ସେମାନେ ବଡ଼ ହେଉଛନ୍ତି ସେତେବେଳେ ଆପଣ ଶାନ୍ତ ହୋଇଯିବା ଉଚିତ। ମୁଖ୍ୟ କଥା ଯାହାକି ମୁଁ ଖୋଜି ପାଇଛି, ମୋତେ ସାହାଯ୍ୟ କରିଛି ଏବଂ ମୁଁ ଆଶା କରୁଛି ଆପଣଙ୍କୁ ମଧ୍ୟ ସାହାଯ୍ୟ କରିବ, ହେଲା? ଆଉ ମୁଁ ଭାବୁଛି ଆପଣ ମଧ୍ୟ ଆପଣଙ୍କ ପିଲାର ଭଲ ବନ୍ଧୁ ହୋଇପାରିନାହାନ୍ତି। ଆଉ ମୁଁ ଆଉଥରେ କହୁଛି, ଭଲ ଅଭିଭାବକ ହିସାବରେ ଆପଣ ବି ଆପଣଙ୍କ ପିଲାର ବନ୍ଧୁ ହୋଇପାରୁନାହାନ୍ତି।
ଏକଥା ବାଇବେଲରେ ଅଛି, ଯାହାକି ମୁଁ ମୋର ଇହୁଦୀ ଭାଷାରେ 12:11 ବ୍ୟବହାର କରିଛି ଏବଂ ଆପଣମାନଙ୍କୁ କହୁଛି। ଆଜିକାଲି ବହୁତ ପିଲା ବଡ଼ ହେଉଛନ୍ତି ଏବଂ ହିଂସ୍ର ହେଉଛନ୍ତି ଏବଂ ଅପରାଧ ବି ଘଟଉଛନ୍ତି। ସେମାନେ ପାଠ ପଢ଼ୁଛନ୍ତି, ଯୋଗ୍ୟ ହେଉଛନ୍ତି, ସେମାନଙ୍କ ଭିତରୁ ଅନେକ ଶୃଙ୍ଖଳିତ ବି ନୁହନ୍ତି। ସେମାନେ ଯେତେବେଳେ ଯୁବକ ହେଉଛନ୍ତି ସେତେବେଳେ ସେମାନଙ୍କର ଏତେଟା ଯତ୍ନ ନିଆଯାଏନି, ଶୃଙ୍ଖଳା ଜ୍ଞାନ ଦିଆଯାଏନି, ଏ ବିଷୟରେ କୌଣସି ଶିକ୍ଷା ବି ଦିଆଯାଏନି। ଏକଥା ଆପଣମାନେ ଅନୁଭବ କରିପାରିବେ, ଆପଣ ଅନୁଭବ କରିପାରିବେ ଯେ ଶୃଙ୍ଖଳିତ କରିବା କେବେ ବି ଭୁଲ ନୁହେଁ। ମୁଁ ଭୁଲ କହୁନି, ସେମାନଙ୍କୁ ଶୃଙ୍ଖଳିତ କରିବା ଆବଶ୍ୟକ। ମୁଁ ବୁଝିପାରୁଛି ଆପଣଙ୍କ ପୁଅ ଏମିତି ବ୍ୟବହାର କାହିଁ କରୁଛି। ପିଲାମାନଙ୍କର ଅଲଗା ବ୍ୟକ୍ତିତ୍ୱ ଅଛି, ଯେମିତି ବୟସ୍କମାନଙ୍କର, ଆମ ପିଲାମାନଙ୍କର ବ୍ୟକ୍ତିତ୍ୱକୁ ବୁଝିବା ଦରକାର। ଏବଂ ବାଇବେଲ କହୁଛି ସେମାନଙ୍କୁ ସେହି ବିଷୟରେ ପ୍ରଶିକ୍ଷଣ ଦିଅ ଯେଉଁଥିରେ ସେହି ପିଲାମାନେ ଯିବାକୁ ଚାହାନ୍ତି। ସବୁବେଳେ ସେମାନଙ୍କ କଥାରେ ଉତ୍ତେଜିତ ହେବା କଥା ନୁହେଁ। ସେଭଳି ମୁଁ ଜାଣିଛି, ମୁଁ ଯେତେବେଳେ ଭିଡ଼ିଓରେ ଫଟୋ ଉଠୁଥିଲି ସେତେବେଳେ ତମେ ତମର ଜନ୍ମ ହେବାକୁ ଥିବା ଛୋଟ ପିଲାର ବ୍ୟକ୍ତିତ୍ୱ ବିଷୟରେ ଖୋଜୁଥିଲ। ସେ ଯେମିତି ଆପଣଙ୍କ ପୁଅଠାରୁ ଅଲଗା ହେଉ, ଯେମିତିକି ମୋ ବଡ଼ ପୁଅ ମୁଖ୍ୟ ନେତା ଓ କ୍ରୋଧୀ ପ୍ରକୃତିର ବ୍ୟକ୍ତିତ୍ୱ, ବର୍ତ୍ତମାନ ତା'ର ବୟସ ପାଖାପାଖି 40 ହେଲାଣି ଏବଂ ମୁଁ ତା ଉପରେ ଭୀଷଣ ପାଟି କରୁଥିଲି, କାରଣ ମୁଁ ସେତେବେଳେ ସବୁ ଘଟଣାରେ ଜଡ଼ିତ ହେବାକୁ ଚାହୁଁନଥିଲି ଏବଂ ଏଥିରେ ଖୁସି ବି ନଥିଲା ସେ। ମୁଁ ଅନୁଭବ କରିପାରୁଥିଲି ଯେ ତା'ର ଗୋଟିଏ ଶକ୍ତ ବ୍ୟକ୍ତିତ୍ୱ ଥିଲା ଏବଂ ସେ ଅଳ୍ପ କିଛି ଆବଶ୍ୟକ କରୁଥିଲା ଉତ୍ତେଜିତ ହେବା ପାଇଁ। ଯେତେବେଳେ ଆପଣଙ୍କ ପିଲା ଟିକେ ରାଗି ଉଠିବ ସେତେବେଳେ ଆପଣ ଅନ୍ୟ ଉପାୟରେ ତାକୁ କମେଇ ପାରିବେ, ଯେମିତି ଖେଳିବା କିମ୍ବା ସେମାନଙ୍କର ରୁମ୍, ଯେକୌଣସି ଉପାୟରେ। ମୁଁ ଭାବୁଛି ଗୋଟେ ବଡ଼ କଥା ଯାହାକି ଆପଣ କରିବା ଦରକାର, ଯାହାକି ଆପଣ ନିଜକୁ ସ୍ଥିର କରନ୍ତୁ, ବୁଝିଲେ, କାରଣ ଆପଣ ଜଣେ ପୂଜ୍ୟସ୍ପଦ ନାରୀ। ଆପଣ ପିଲାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଭଗବାନ ଆପଣ ଓ ଆପଣଙ୍କ ପିଲାଙ୍କୁ ଆଶୀର୍ବାଦ କରିବେ ଏବଂ ଆପଣ ଆପଣଙ୍କ ପାଖରେ ଐଶ୍ୱରିକ ଶକ୍ତି ଆସିବ ଆପଣଙ୍କ ପିଲାକୁ ଠିକ୍ କରିବା ପାଇଁ। କିନ୍ତୁ ସେତେବେଳେ ବି ତା'ର ବନ୍ଧୁ ହେବା ପାଇଁ ଆପଣ ସକ୍ଷମ ନୁହନ୍ତି, ତେବେ ଭାବନ୍ତୁ ତ ଆପଣ କ'ଣ କରିବେ? କ'ଣ ଭାବୁଛ ତମେ? ମୁଁ ଭାବୁଛି ଆପଣ ବେଶୀ ଖୁସି ହେବେ। ଠିକ୍, ସେ ଭାବୁଛି। ଏ କଥା ତମେ ବଡ଼ପାଟିରେ କୁହ, ମୁଁ ଜଣେ ଭଲ ଅଭିଭାବକ। ଠିକ୍ ଅଛି, ମୁଁ ପ୍ରତିଦିନ ଏ ବିଷୟରେ ତମକୁ କହିବାକୁ ଚାହୁଁଛି। ମୁଁ ପାରିବି, ଆପଣଙ୍କୁ ଦୁଃସାହସିକ ମିଛ କହୁନି, ଆପଣ ଅଲଗା ଅର୍ଥରେ ଭାବନ୍ତୁନି। ଏବନି, ଏହି ସୋ ପୂର୍ବରୁ ତମ ସହ କଥା ହେବା ବେଳେ ମୁଁ ଜାଣିଥିଲି ତମେ ତମର ସବୁ ସମୟ ନିଜ ପରିବାରକୁ ଖୁସି ରଖିବାରେ ବିତେଇ ଦିଅ, ଏସବୁରେ ତମେ ନିଜର ଆବଶ୍ୟକତାକୁ ଉପେକ୍ଷା କରିଦିଅ। ତମେ କ'ଣ ଭାବୁଛ ତମେ ଏମିତି କାହିଁକି କରୁଥିଲ, କ'ଣ ପାଇଁ? ମୋ ପରିବାର ବଢ଼ିବା ସମୟରେ ବହୁତ ଗୁଡ଼ିଏ ବାଧା ବିଘ୍ନ ଏବଂ ଦୁଃଖ ଥିଲା। ମୋର ଗୋଟିଏ ବଡ଼ ପୁଅ ଥିଲା ଏବଂ ମୁଁ ସବୁବେଳେ ଅନୁଭବ କରୁଥିଲି ଯେ ମୁଁ ମୋ ପରିବାରକୁ ଖୁସି ରଖିବି, ସେମାନଙ୍କୁ ସାହାଯ୍ୟ କରିବି, ମୁଁ ମୋ କର୍ତ୍ତବ୍ୟ କରିଚାଲିଥିଲି ଆଉ ସେଇଟା ହିଁ ମୋର କାମ ଥିଲା। ମୁଁ ଶାନ୍ତି ଚାହୁଁଥିଲି, ମୁଁ ଭାବୁଥିଲି ଭଗବାନ ମୋତେ ସେଥିରେ ଆଶୀର୍ବାଦ କରିବେ। ମୁଁ ମୋ ଦାୟିତ୍ୱରେ ପ୍ରତ୍ୟେକ ସ୍ଥାନରେ ଖୁସି ଦେବାକୁ ଚାହୁଁଥିଲି। ତମର ଦାୟିତ୍ୱ ନେବାର ଧାରଣା ଭୁଲ। ପ୍ରକୃତରେ ମୁଁ ପିଲାବେଳେ ଏମିତି କରିଥିଲି, ମୋ ଘରେ ଯାହା ସବୁ ଘଟୁଥିଲା ତା'ର ଦାୟିତ୍ୱ ମୁଁ ମୋ ଉପରେ ନେଉଥିଲି ଏବଂ ତା'ର ସମାଧାନ କରୁଥିଲି, ଯାହା ମୋର ସୀମା ବାହାରି ଥିଲା ତା'ର ବି ଚେଷ୍ଟା କରୁଥିଲି ମୁଁ। ହଁ, ମୁଁ ତାହା ଭଲ ଭାବରେ ଜାଣିପାରିଛି। ତମେ କହିଲ ତମ ନିଜର ଆବଶ୍ୟକତାକୁ ତମେ ଅବହେଳା କରୁଥିଲ, କାରଣ ଅନ୍ୟମାନଙ୍କର ଆବଶ୍ୟକତା ପାଇଁ ତମେ ସବୁବେଳେ ଚେଷ୍ଟା କରୁଥିଲ। ଏ ବିଷୟରେ ଆମେ କିଛି ସମୟ କଥା ହେବା, କାରଣ ବହୁତ ଲୋକ ଏଭଳି ଆବଶ୍ୟକତାକୁ ଠିକ୍ ଭାବନ୍ତିନି। ଏହା ନୁହେଁ, ଜଣେ ମଣିଷ ହିସାବରେ ଆମର ଆବଶ୍ୟକତା ଅଛି, ନିଜ ପାଇଁ କିଛି କରିବା ଭୁଲ ନୁହେଁ। ଅବଶ୍ୟ ପାର୍ଥକ୍ୟ ଅଛି ଭଲ ପାଇବା ଏବଂ ଭଲ ପାଇବାରେ ପଡ଼ିବା ଭିତରେ। ମନେକର ଆମେ ନିଜକୁ ଭଲ ପାଉନେ ଏବଂ ସବୁବେଳେ ନିଜକୁ ବ୍ୟସ୍ତ ରଖୁଛେ, କିନ୍ତୁ ଆପଣ ନିଜର ଯତ୍ନ ନିଜେ ନେବା ଉଚିତ। ଆଉ ଆପଣ ଭାବୁଛନ୍ତି କି ନିଜ ଜୀବନରେ କେମିତି ସବୁ କରିବେ? ହଁ, ମୁଁ ପ୍ରକୃତରେ ମୁଁ ବହି ମୋତେ ବହୁତ ସାହାଯ୍ୟ କଲା। ତାହେଲେ ଯେଉଁ ବହି ମୁଁ ଲେଖିଥିଲି ଆସକ୍ତିର ସ୍ୱୀକୃତି, ତାହା କ'ଣ ଆପଣଙ୍କର ଆଖି ଖୋଲିଥିଲା ଆଉ ସାହାଯ୍ୟ କରିଥିଲା? ନିଶ୍ଚିତ ଭାବରେ, ମୁଁ ନିଜ ଉପରେ ବହୁତ ଗୁରୁତ୍ୱ ଦେଲି, ସବୁବେଳେ ଅନ୍ୟମାନଙ୍କୁ ଖୁସି ରଖିବାକୁ ଚେଷ୍ଟା କଲିନି, ଜାଣ ମୁଁ ଭାବିନଥିଲି ମୁଁ ଏହା କରିପାରିବି ବୋଲି। ତମ ଅନୁସାରେ ସେଥିପାଇଁ ବୋଧହୁଏ ଲୋକମାନେ ଦେଖିଲେଣି। ମୁଁ ସବୁବେଳେ କହିପାରିବି ମୁଁ ନିଜର ଆବଶ୍ୟକତାକୁ ଅବହେଳା କଲି ଆଉ ଭାବିନେଲି ମୋର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ତମେ ଜାଣ ଲୋକମାନେ ଏମିତି କଲେ କ'ଣ ହୁଏ, ସେତେବେଳେ ନିଜ ଭିତରେ ଅସନ୍ତୋଷ ବଢ଼ିଯାଏ, ଆମେ ସବୁକିଛି ଅଶାନ୍ତିରେ କରିଥାଉ। ମୁଁ ଆପଣମାନଙ୍କୁ ସ୍ୱାର୍ଥପର ହେବା ପାଇଁ ଉତ୍ସାହିତ କରୁନି, କିନ୍ତୁ ଉତ୍ସାହିତ କରୁଛି ଅସନ୍ତୋଷକୁ କମେଇ ସବୁ ବାଧାକୁ ଜୀବନରୁ ଦୂରେଇ ଦେବା ପାଇଁ, ଆଉ ସେତେବେଳେ ଲୋକମାନେ ଆପଣଙ୍କର ସୁଯୋଗ ନେବେ। ଏହା ମଣିଷର ପ୍ରକୃତି ଅଟେ, କାହିଁକିନା ଆପଣଙ୍କ ପାଖରେ ବାଧା ଅଛି। ଯେତେବେଳେ ଆମ ପାଖରେ ଶାନ୍ତିର ସମ୍ପତ୍ତି ଥାଏ, ବହୁତ ଜଲ୍ଦି ଆମେ ଆମର ଏହି ସମ୍ପତ୍ତି ଚାରିପଟେ ବାଡ଼ ଦେଇଦେଇଥାଉ, କାରଣ ଆମେ ଚାହୁଁନି ପଡ଼ିଶା ଘରର କୁକୁର ତା'ର ବ୍ୟବସାୟ କରୁ, ଆଉ ଆମେ ଚାହୁଁନି କି ଲୋକମାନେ ସେମାନଙ୍କର ପିଲାମାନଙ୍କୁ ଆମ ବାଡ଼ ଭିତରେ ଖେଳିବାକୁ ଛାଡ଼ନ୍ତୁ, ତେଣୁ ଆମେ ଗୋଟେ ବାଡ଼ ତିଆରି କରିଦେଉ ଏବଂ ତାକୁ କୁହନ୍ତି ପାଚେରୀ, ଆଉ ତା ଭିତରେ ସବୁଆଡ଼େ ଯାଇପାରିବେ କିନ୍ତୁ କେହି ବି ଆସିପାରିବେନି।
ଆପଣ ଅନୁଭବ କରନ୍ତି ଏହା ସୁସ୍ଥ ଆମ ଜୀବନର ପ୍ରକୃତ ପାଚେରୀ କ'ଣ କହୁଛନ୍ତି ଏହା ଆପଣମାନଙ୍କ ପାଇଁ କରିବାକୁ ଚାହାନ୍ତି ନା ନାହିଁ କିନ୍ତୁ ସବୁଦିନ ଆପଣଙ୍କୁ ଖୁସି ଦେବା ପାଇଁ ମୁଁ ନିଜ ପାଇଁ କିଛି ନ କରି ସାରା ଜୀବନ କଟାଇବାକୁ ଚାହାନ୍ତି ପ୍ରକୃତରେ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି ତେବେ ଆପଣମାନଙ୍କ ଭିତରୁ କାହାର କିଛି ପ୍ରଶ୍ନ ଅଛି ହଁ ମୋର ଅଛି ମୋ ପ୍ରଶ୍ନ ହେଲା ଖ୍ରୀଷ୍ଟିଆନ ହିସାବରେ ବାଇବେଲ କହେ ଅନ୍ୟମାନଙ୍କୁ ଯେତେ ଅଧିକାରୁ ଅଧିକ ଉତ୍ସାହିତ କରିବା ପରସ୍ପର ସହ ସମ୍ପର୍କ ସ୍ଥାପନ କରିବା ଅନ୍ୟର ଶକ୍ତି ହେବା ସେତେବେଳେ କେମିତି ଆସକ୍ତିର ବଶବର୍ତ୍ତୀ ହୋଇଥିବା ଲୋକକୁ ଉତ୍ସାହିତ କରିବା ଯାହାକି ସେମାନଙ୍କ ପାଇଁ ଅନେକ ଅସୁବିଧା ଘଟାଏ ଏହା ଏକ ସତରେ ବହୁତ ଭଲ ପ୍ରଶ୍ନ ଅନ୍ୟକୁ ଚିହ୍ନିବାର ଭଲ ଉପାୟ ପ୍ରଥମେ ଆମେ ନିଶ୍ଚିତ ହେବା ଯେ ଉତ୍ସାହ ଉଦ୍ଦୀପନା ଓ ପ୍ରଶଂସା ଯାହା ଆମେ ଅନ୍ୟମାନଙ୍କୁ ଦେବା ତାହା ସବୁବେଳେ ଠିକ୍ ସମୟରେ ହେବା ଦରକାର ରୋମାନ ଭାଷା ବାରରେ ବାଇବେଲ କହେ ଯେ ଭଲ ପାଇବା ନିଷ୍କପଟ କର ତେଣୁ ଯେତେବେଳେ ଆମେ କିଛି କରିବାକୁ ଆରମ୍ଭ କରିବା ଆମିନ୍ ଯାହା ସେମାନଙ୍କୁ ଲକ୍ଷ୍ୟରେ ପହଞ୍ଚାଇ ପାରିବ ସେତେବେଳେ ଆମେ ମହାନ ହେବା ମୁଁ ଭାବୁଛି କାଲି ଆମେ ଆମ କାର୍ଯ୍ୟକ୍ରମରେ ଯାହାସବୁ କଥା ହେଇଥିଲେ ସେସବୁ କଥା ପବିତ୍ର ଆତ୍ମା ସହ ସମାନ ଆମର ପବିତ୍ର ଆତ୍ମା ଦ୍ୱାରା ଆମେ କ'ଣ କରିବା ତାହା ଆମେ ଜାଣିପାରୁ ଏବଂ ସେୟା କରୁ କାରଣ ଆମେ ଜାଣିପାରୁ ଯେ ସେ ଲୋକଟି ଚାହୁଁଛି କ'ଣ ଯଦି ଆମେ ଏହା କରିବା ତେବେ ନିଶ୍ଚୟ ଆମେ ସେ ଲୋକର ଆସକ୍ତି ଭାବକୁ ଦବେଇ ପାରିବା ମନେକର ମୋତେ ଆପଣଙ୍କର ଖାଦ୍ୟ ପସନ୍ଦ ନୁହେଁ କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ଏହା ଖୁବ୍ ଭଲ ହେଇଛି ଏମିତିକି ଆପଣଙ୍କର ନୂଆ ବାଳକଟା ଷ୍ଟାଇଲ ମୋତେ ପସନ୍ଦ ନୁହେଁ ତେବେ ବି ମୁଁ ଏହା ଖୁବ୍ ସୁନ୍ଦର ହେଇଛି ବୋଲି ଅଭିନୟ କରିବି ଆପଣ ଠିକ୍ କହିଛନ୍ତି କିନ୍ତୁ ଏଇଭଳି ଭାବରେ ବହୁତ ଲୋକ ଅନ୍ୟମାନଙ୍କ ସହ ବ୍ୟବହାର କରିଥାନ୍ତି ସତରେ ମୁଁ କିଛି ଲୋକଙ୍କୁ ଉତ୍ସାହିତ କରିଥିଲି ଏବଂ ତାର ପରିଣାମ ଦେଖୁଛନ୍ତି ଆଉ ତା ବିଷୟରେ ମୁଁ ବା କ'ଣ କହିବି ଆପଣଙ୍କୁ ବହୁତ ଧନ୍ୟବାଦ ଆଉ ଆପଣଙ୍କ ବହି ପଢ଼ିବାରେ ମୁଁ ଏସବୁ ମନେ ପକାଇଲି ଆଉ ଭାବିଲି ଓ ସେଇଟା ଠିକ୍ ରାସ୍ତା ନଥିଲା ତେଣୁ ଏବେ ମୁଁ ନିଶ୍ଚିତ ହେବାକୁ ଚାହୁଁଛି ଯେ ଲୋକମାନଙ୍କୁ ଉତ୍ସାହ କରିବାର ପ୍ରକୃତ ରାସ୍ତା କ'ଣ ତେଣୁ ରାସ୍ତାରେ ଠିକ୍ ଭାବରେ କାମ କରିବା ପାଇଁ ମୋର ପବିତ୍ର ଆତ୍ମା ଚାହୁଁଛି ଏବେ ବାଇବେଲ କହିଛି ଭଲ ପାଇବାରେ ସବୁବେଳେ ସତ କୁହ ଏଫିସିଏନ୍ସରେ ଆମେ ଯଦି ଜିସସ୍ଙ୍କର ଜୀବନୀ ଦେଖିବା ସେ ଲୋକଙ୍କ ପାଇଁ ବହୁତ ବିଶ୍ୱାସୀ ଥିଲେ ବେଳେବେଳେ ସେ ବହୁତ ଅଧିକା ସତ୍ୟବାଦୀ ଥିଲେ ସେ ଯାହା କହୁଥିଲେ ମୁଁ ଭାବୁଛି ସେଇଟା ତାଙ୍କର ଚାବିକାଠି ଥିଲା ଏବଂ ସେ ଯାହା ହେଉନା କାହିଁକି ସେ ସବୁବେଳେ ଲୋକଙ୍କର ଭଲ ପାଇଁ କାମ କରୁଥିଲେ ଏବଂ ଏହା ସମସ୍ତଙ୍କୁ ଉତ୍ସାହିତ କରୁଥିଲା ଆଉ ସମସ୍ତଙ୍କ ଉତ୍ସାହ ଓ ଉଦ୍ଦୀପନାର ଆବଶ୍ୟକତା ଅଛି କିନ୍ତୁ ଏହା ଠିକ୍ ଭାବରେ ହେବା ଦରକାର କିନ୍ତୁ ତାମାନେ ନୁହେଁ ଯେ ସେ ଲୋକ ସବୁବେଳେ ଆମ ସମସ୍ତଙ୍କ ପାଇଁ ଝୁଲିକି ରହିଥିବ କାରଣ ଆମେ ହିଁ ଏକମାତ୍ର ଲୋକ ଯିଏ ତାର ଜୀବନକୁ ଗଢ଼ିପାରିବା ତେଣୁ ତାକୁ ଅନୁଭବ କରାଇବା ଦରକାର ଯେ ତମେ ଯେତେବେଳେ ଚାହିଁବ ସେ ଆସିପାରିବ ଏବଂ ତମେ ତାକୁ ଆଭଏଡ଼ କରିବାକୁ ଚେଷ୍ଟା କରିବ ଆମେ ଆମର ପବିତ୍ର ଆତ୍ମା ସହିତ ଯିବା ଏବଂ ସଠିକ୍ ବ୍ୟବହାର କରିବା ସେଇଥିପାଇଁ ମୁଁ ଲୋକମାନଙ୍କୁ କହୁଛି ତମେ ମୋ ବହି ପଢ଼ ତେବେ ଏହା ତୁମକୁ ସାହାଯ୍ୟ କଲା କି ବହୁତ ଲୋକ ପଚାରନ୍ତି ତମ ବହିରେ କ'ଣ ଥିଲା ଏହା ମୋ ଆଖି ଖୋଲିଦେଲା ମୁଁ ବହୁତ ଖୁସି ଏବେ ମୋ ଜୀବନରେ ମୋର ଖୁସି ହେବା ଉଚିତ ନୁହେଁ କାରଣ ଡେଭିଲ୍ ମୋତେ ଆକ୍ରମଣ କରିଥିଲା କିନ୍ତୁ ମୋ ଜୀବନରେ ମୁଁ ଏବେ ବହୁତ ଖୁସିରେ ଅଛି ମୁଁ ଏବେ ମୋ ପୁଅ ସହ ଖେଳୁଛି ତା'ର ବ୍ୟବହାର ବହୁତ ଭଲ ହୋଇଯାଇଛି ଏହା ମୋ ପାଇଁ ସମୟ ନେଇଥିଲା ଏବଂ ଗୋଟିଏ ନୂଆ ମାଆ ହିସାବରେ ଏସବୁକୁ ସାମ୍ନା କରିବା କଷ୍ଟ ଥିଲା ମୁଁ ଆପଣମାନଙ୍କୁ କହୁଛି ଯଦି ଆପଣଙ୍କର ଖରାପ ସମୟ ଆସିଛି ସତ କହିଦିଅନ୍ତୁ ଯେତେ ବି କଷ୍ଟ ହେଉ ଯଦି ଡେଭିଲ୍ କହିଥାନ୍ତା ମୋ ଘରୁ ବାହାରି ଯାଅ ଆଉ ଯାହା ବି କହିଥାନ୍ତା ଯାହା ମୁଁ କହିବାକୁ ଚାହୁଁଛି ମୁଁ ସେସବୁ ଶୁଣିଥାନ୍ତି ସେ ସତ କହୁଛି ବୋଲି ହଁ ହଁ ତମ ସହ ଅଧିକା କଥା ହେବାକୁ ହବ ତାକୁ ଶୁଣ ଡରୋଥିଆ ତମ ଖବର କ'ଣ ମୁଁ ତାହା ଶିଖିଲି ପ୍ରକୃତରେ ମୁଁ ଆସକ୍ତିର ବଶବର୍ତ୍ତୀ ଥିଲି ପ୍ରକୃତରେ ମୋ ପାଖକୁ ବହୁତ ଲୋକ ଆସିଥିଲେ ମୁଁ ସେମାନଙ୍କୁ କଷ୍ଟ ଦେବାକୁ ଓ ନା କହିବାକୁ ଜମା ଚାହୁଁନଥିଲି ତା ସତ ସେମାନେ ସେତେବେଳେ ଆସିଥାନ୍ତି ଯେତେବେଳେ ତାଙ୍କର ଆମ ପାଖରେ କିଛି ଦରକାର ଥାଏ ଯେମିତି ମୋ ପିଲାମାନେ ମୋ ପାଖକୁ ଆସନ୍ତି ଡେଭ୍ ଯିବା ପୂର୍ବରୁ କାରଣ ସେମାନେ ଜାଣିଛନ୍ତି ସେତେବେଳେ ମୋ ଠାରୁ କିଛି ବି ନେଇହେବ ସତରେ ଯେତେବେଳେ ତାଙ୍କଠାରୁ କିଛି ଚାହାନ୍ତି ସେତେବେଳେ ସେମାନେ ମୋ ପାଖକୁ ଆସନ୍ତି ଏବଂ ମୋତେ ସେମାନଙ୍କ ଜିନିଷ ତାଙ୍କଠାରୁ ଆଣିବା ପାଇଁ ଯିବା ପାଇଁ ପଡ଼େ ବେଳେବେଳେ ଏମିତି ପରିସ୍ଥିତି ଆସେ ଆମେ ଜାଣିପାରୁନି ଯେତେବେଳେ ଆମେ ଅନ୍ୟମାନଙ୍କର ଏସବୁ କାମ କରୁ ଯାହା ସେମାନଙ୍କର କରିବା ଦରକାର କାରଣ ଆମେ ସେମାନଙ୍କର ସ୍ୱୀକୃତି ଚାହୁଁ ଯାହାଫଳରେ ଆମେ ମୁଖ୍ୟ ହୋଇଯାଉ ଆଉ ପ୍ରକୃତରେ ଆମେ ଏସବୁ ଧ୍ୟାନ ଦେଉନା ଆମର ପବିତ୍ର ଆତ୍ମା ଯାହା ଆମର ବିବେକ ଦ୍ୱାରା କାମ କରୁଛି ପ୍ରକୃତରେ ଆମେ ଏସବୁ ଲୋକମାନଙ୍କୁ ଖୁସି କରିବା ପାଇଁ କରୁ ଯାହାଫଳରେ ଆମର ପବିତ୍ର ଆତ୍ମାର ମୁଖ୍ୟତାକୁ ଅବହେଳା କରନ୍ତି ଆଉ କାହାର କୌଣସି ପ୍ରଶ୍ନ କିମ୍ବା ଆକ୍ଷେପ ଅଛି ଜିମ୍ ତମେ ସେ ବହି ପଢ଼ିଛ ଆମକୁ କୁହ ସେ ବହିରୁ ତମେ କ'ଣ ପାଇଲ ଅବଶ୍ୟ ପ୍ରଥମତଃ ମୁଁ ଭଲ ପାଇଲି
କେମିତି ପ୍ରଥମ ଦେଖାରେ କେମିତି ମଣିଷର ମୁହଁ ଦେଖି କହିବା ଅତି ଭଲ ଭାବରେ ତୁମର ଏମିତି ଅସୁବିଧା ଅଛି, ତୁମେ ଏଇ ଘଟଣାର ସମ୍ମୁଖୀନ କରିପାରିବ ଯେମିତି ପ୍ରଥମ ପୃଷ୍ଠାରେ। ଆଉ ସମସ୍ତେ କହିଲେ ଠିକ୍ ଅଛି, ଏବେ ମୋ ଦ୍ୱାରା କିଛି କାମ ହେବାର ସମୟ ଆସିଛି। ମୁଁ ଗୋଟେ କଥା ଅନୁଭବ କଲି, ଆମର ଆସକ୍ତିର ସ୍ୱୀକାରୋକ୍ତି ଆରମ୍ଭ ହୋଇଛି। ଭଗବାନ ଦତ୍ତ ଆକର୍ଷିତ ଜିନିଷ ମଧ୍ୟରେ ଦୂରତା ଅଧିକ, ପ୍ରତିଯୋଗିତା ଓ କାମନା ସବୁଠାରୁ ଉର୍ଦ୍ଧ୍ୱରେ, ତାହା ଭଗବାନଙ୍କର ଆକର୍ଷଣ। ଯେତେବେଳେ ଦୂରତ୍ୱ ହୁଏ ଆମେ ଅନ୍ୟମାନଙ୍କଠାରୁ ଭଲ ହେବାକୁ ଚାହାନ୍ତି, ହେଲେ ସ୍ୱୀକାରୋକ୍ତି ଦ୍ୱାରା ଅସୁସ୍ଥ ହୋଇପଡ଼ନ୍ତି। ଏଭଳି ଜୀବନ ମୋ ପାଇଁ ହୁଏତ ଭୁଲ ହୋଇପାରେ, ଏହା କ'ଣ ଭଗବାନଙ୍କର ଇଚ୍ଛା ନା ନୁହେଁ? ନା, ଏହା ଭଗବାନଙ୍କର ଜମାରୁ ଇଚ୍ଛା ନୁହେଁ। ଆମେ ସୁନିଶ୍ଚିତ ହେବା ଦରକାର ଯେ ଏହା ସମାନ୍ତର ଏବଂ ଦୂରତା ଅଧିକ ବି ନୁହେଁ। ଏହିସବୁ କଥାକୁ ମୁଁ ଭଲ ଭାବରେ ଏବଂ ବାସ୍ତବରେ ହୃଦ୍ବୋଧ କରିପାରିଲି। ଏହି ସମାନ୍ତର ଶବ୍ଦଟି ମୋ ଜୀବନର ମୁଖ୍ୟ ଶବ୍ଦ। ମୁଁ ଭାବେ ଯେ ଏହା ମୋ ପାଇଁ ଏକ ଭଲ ଜିନିଷ, କାରଣ ମୋ ମନ୍ତ୍ରୀତ୍ୱରେ ମୁଁ ଖୋଜି ପାଇଲି ଏକ ପ୍ରଶସ୍ତ 5:8 ବାଇବଲ ଯାହା କହେ, ସମାନ୍ତର ରକ୍ଷା କର। ଆଉ ଆପଣମାନଙ୍କ ଉପଦେଶ ପାଇଁ ମୁଁ ଏକଥା କହୁଛି, ସୈତାନ ରୋମମାନେ ଗର୍ଜିରା ସିଂହ ଭଳିଆ ଧ୍ୱଂସ କରିଚାଲିଥିଲେ। ତେଣୁ କୁହାଯାଉଛି ସାଧାରଣତଃ ଯିଏ ବି ମନ୍ତ୍ରୀତ୍ୱର ଚାବିକଠି ଚାହୁଁଛନ୍ତି, ଯାହାଙ୍କର ଅଧିକ ଉତ୍ସାହ ଓ ଶକ୍ତି ଅଛି ଏବଂ ଗୋଟିଏ ସୁନ୍ଦର ଭବିଷ୍ୟତ ଯୋଜନା ଅଛି, ଯଦି ଆମେ ସେହି ସୁନ୍ଦର ଲକ୍ଷ୍ୟକୁ ସାଧାରଣ କରିଦେଇ ସେଇଠି ଆମେ ଖୁସି ହୋଇପାରିବାନି, ଆଉ ଆମେ ଯଦି ହେବାନି ତାହେଲେ କିଛି ନୁହେଁ। ତାପରେ ଆମେ ଆମର ଗନ୍ତବ୍ୟସ୍ଥଳକୁ ମନେ ପକାଇବା, ଯେମିତିକି ଜିସେସ୍ କହିଥିବା କଥା, ଯେଉଁମାନେ ପ୍ରଥମ ସେମାନେ ଶେଷ, ଆଉ ଯେଉଁମାନେ ଶେଷ ସେମାନେ ପ୍ରଥମ। ଏହା ଆମ ଇଚ୍ଛା ଉପରେ ନିର୍ଭର କରେ, ଆଉ ଭଗବାନ ଆପଣଙ୍କୁ କେଉଁଠି ରଖିବାକୁ ଚାହାନ୍ତି ତା ଉପରେ। ଯଦି ସେଭଳି ଇଚ୍ଛା ଥିବ ତେବେ ଆମେ ସେୟା କରିପାରିବା ଯାହା ତୁମେ ଚାହଁ। ଉଦାହରଣ ସ୍ୱରୂପ, 30 ବର୍ଷ ପୂର୍ବେ ମୁଁ ଭାବୁଥିଲି ଡେଭ୍ ଆଉ ମୁଁ 30 ବର୍ଷ ପୂର୍ବକୁ ଫେରିଯାଆନ୍ତୁ। ପ୍ରକୃତରେ ମୁଁ ଚାହୁଁଥିଲି ମୋ ସ୍ୱାମୀ ଚର୍ଚ୍ଚରେ ବଡ଼ ହୁଅନ୍ତୁ, କାହିଁକିନା ମୁଁ ସନ୍ଦେହ ଥିଲି ସେ ଠିକ୍ ଲୋକମାନଙ୍କ ସହ ମିଶନ୍ତି, କ'ଣ କରୁଛନ୍ତି ଜାଣିବାକୁ ଚାହୁଁଥିଲି। ମୁଁ ଖୋଜିଲି, ଭଲ ଲୋକ ସଂସ୍ପର୍ଶରେ ଆସିଲି ଏବଂ ଶେଷରେ ସେମାନେ ମୋତେ ଶିଖାଇ ଦେଲେ ଯାହା ସେମାନେ ଚାହୁଁଥିଲେ ମୁଁ କରୁଥିଲି। ତେଣୁ ମୁଁ ଏମିତି ସ୍ଥିତିରେ ପଡ଼ିଲି ଯାହାଫଳରେ ମୁଁ ଯାହା ଚାହୁଁଥିଲି ମୋ ଚିନ୍ତାର ଶେଷ ହେଲା। ଆଉ ମୁଁ ଭାବିଲି ଯଦି ମୁଁ କିଛି ପାଇବି ତାହେଲେ ମୋତେ ଲୁଚା ଛପା ଖେଳ ଶେଷ କରିବାକୁ ପଡ଼ିବ, ଯାହା ମୁଁ ଲୋକମାନଙ୍କ ସହ ଖେଳୁଛି ସେମାନଙ୍କଠାରୁ ଶିକ୍ଷା ପାଇଲା ପରେ ତାହା ତୁମକୁ ସଂଯମ ଓ ରାସ୍ତା ବତେଇଥାଏ। ସେତେବେଳେ ତୁମେ କ'ଣ ପାଇଲ ତାହା ଧର ସେହି ରାସ୍ତାରେ ପାଇଲ, ଏହା କ'ଣ କରିବା ସମୟରେ ଖରାପ ନଥିଲା କି? ଯେବେ ଯାହା ଚାହୁଁଥିଲି ତାହା ମୁଁ ପାଉଥିଲି, କିନ୍ତୁ ଯେତେବେଳେ ମୁଁ ଜାଣିଲି ଏହା ମୋ ଜୀବନର ଇତିହାସ, ସେତେବେଳେ ମୁଁ ସେଥିରୁ ମୁକ୍ତ ହେବାକୁ ଚେଷ୍ଟା କଲି। ସେତିକି ନୁହେଁ, ଯେତେବେଳେ ଭଗବାନଙ୍କ ଉପରେ ଆସ୍ଥା ବଢ଼ିଲା ଆଉ ମୁଁ ମୋର ପବିତ୍ର ଆତ୍ମାର ଭାଷାକୁ ବୁଝିଲି, ଯେଉଁମାନଙ୍କୁ ମୁଁ ମୋର ସାଙ୍ଗ ଭାବୁଥିଲି ସେମାନଙ୍କୁ ମୁଁ ମୋଠାରୁ ଦୂରେଇ ଦେଲି, ପ୍ରତ୍ୟାଖ୍ୟାନ କଲି, କାରଣ ବର୍ତ୍ତମାନ ମୁଁ ଏସବୁର ଆଗକୁ ଚିନ୍ତା କରୁଥିଲି। ମୁଁ ବୁଝିପାରିଥିଲି ଯେ ମୁଁ ଏମାନଙ୍କୁ ଆଣିଥିଲି ଲୋକମାନଙ୍କୁ ଖୁସି କରିବା ପାଇଁ, ସେମାନଙ୍କ ମଧ୍ୟରେ ମୋର ସ୍ଥାନ ବାଛି ନେଇଥିଲି, କିନ୍ତୁ ଭଗବାନଙ୍କର ଅନିଚ୍ଛାରେ କିଛି ଆରମ୍ଭ କରିଦେଇଥିଲି। ସତରେ ମୁଁ ମୋ ଜୀବନ ବହୁତ ସମୟ ନଷ୍ଟ କରିଦେଇଥିଲି ଏବଂ ଏହାର ଅର୍ଥ ମୁଁ ବୁଝିପାରିଥିଲି ପର ମୁହୂର୍ତ୍ତରେ। ମୋର ଏହି ବହି ଆସକ୍ତିର ସ୍ୱୀକାରୋକ୍ତିରେ ବହୁତ ଜାଣିବାର ଅଛି। ଯେଉଁମାନେ ଆଜି ଦେଖୁଛନ୍ତି ମୁଁ ସେମାନଙ୍କୁ ଉତ୍ସାହିତ କରୁଛି, ଏ ବିଷୟରେ ସତରେ ଭାବନ୍ତୁ, ହୃଦୟକୁ ଖୋଲି ଦିଅନ୍ତୁ, ଆଉ ଭଗବାନ ଆପଣଙ୍କୁ କହିବେ ବର୍ତ୍ତମାନ କେଉଁଠି ଅଛନ୍ତି, ନିଜକୁ ଖୋଜ ଓ ସମାନ୍ତର ରକ୍ଷା କର, ଏଭଳି ପ୍ରକୃତି ତୁମେମାନେ ଚାହଁ ନାହିଁ, ଭଗବାନ ଆଶୀର୍ବାଦ ଦେବେ। କିଏ କ'ଣ ଭାବୁଛି ମୁଁ ସେସବୁକୁ ଖାତିର କରେନି, ମୁଁ ଚାହେଁ ତୁମେ ନିଜକୁ ଖୋଲା କର ଏବଂ ସବୁ ଠିକ୍ ଭୁଲକୁ ଚିହ୍ନ। ଏହା ସ୍ୱାର୍ଥପରତା ଓ ସ୍ୱାର୍ଥ କେନ୍ଦ୍ରୀୟ ପ୍ରକୃତି, କିନ୍ତୁ ଆମର ଏମିତି ପ୍ରକୃତି ନାହିଁ। ଯାହା ଆମେ କରୁଛେ ତାହା ସମସ୍ତଙ୍କୁ ଖୁସି ରଖିପାରିବ। ଯେତେବେଳେ ଆମ ଚାରିପଟେ ଥିବା ଲୋକମାନଙ୍କର ଅସୁବିଧାକୁ ସଂଯମ ଓ ସମାଧାନ କରିପାରିବା ଏବଂ ପ୍ରକୃତରେ ସେମାନଙ୍କର ଅଭ୍ୟାସକୁ ଭାଙ୍ଗିପାରିବା, ସେତେବେଳେ ଯାଇ ଆମେ ଭଗବାନଙ୍କର ଉପଯୁକ୍ତ ସାନ୍ନିଧ୍ୟ ପାଇପାରିବା। ଯେତେବେଳେ ଆମେ ଫେରିବା ସେତେବେଳେ ମୁଁ ଆପଣମାନଙ୍କୁ କହିବି ଏସବୁ ଆସକ୍ତିକୁ କେମିତି ଚିହ୍ନିବେ ଆଉ ନିଜ ମୁକ୍ତ ଜୀବନରେ କିଭଳି ଅଭିଜ୍ଞତା ଆଣିପାରିବେ। ମୁଁ ଆପଣମାନଙ୍କୁ ସାହାଯ୍ୟ କରିବାକୁ ଚାହେଁ ଆସକ୍ତିକୁ ଚିହ୍ନିବା ପାଇଁ ଓ ତା'ଠାରୁ ଦୂରେଇ ଯିବା ପାଇଁ। ଏ ବହି ପଢ଼ିବାକୁ ଭଲ, ଏହା ଦେଖାଇପାରିବ ଆପଣ ଅସୁବିଧାରେ ଅଛନ୍ତି। ହଁ, ଏହା ଆପଣଙ୍କୁ ଉପାୟ ବତେଇବ କେମିତି କାମ କରିବେ, କିନ୍ତୁ ଏଠି ଶୁଣିବା ଅପେକ୍ଷା ଘରେ ଯାଇ ଏହାକୁ କାମରେ ଲଗାଇବା ବହୁତ ଭଲ। ବହି ପଢ଼ିବା ଅପେକ୍ଷା ସେସବୁ ନିଜ ଜୀବନରେ ଉପଯୋଗ କରିବା ବହୁତ ଭଲ। ମୋ ଜୀବନରେ ମୁଁ ଗୋଟିଏ ଜିନିଷ ଉପଯୋଗ କରିଛି ସବୁ ଜିନିଷକୁ ଆଡ଼େଇ ଦେବା ପାଇଁ, ଆଉ ମୁଁ ଚେଷ୍ଟା ବି କରିଛି। ମୁଁ ସବୁବେଳେ କହୁଛି ଏବଂ ବର୍ଷ ବର୍ଷ ଧରି କହିବି ଆସୁଛି ଏହି ରାସ୍ତାରେ ଯିବା ପାଇଁ। ମୋ କଥା ତୁମେ ଶୁଣ, ଏକମାତ୍ର ରାସ୍ତା ବାହାରିବାର, ଏଠାରୁ କିଛି ଶୁଣି ନିଜକୁ ସମ୍ପୂର୍ଣ୍ଣ ମୁକ୍ତ କରନ୍ତୁନି। ଏସବୁ ବାଟ ଦେଇ ଯିବା ଉଚିତ, ଏସବୁ ଠିକ୍ ଭାବରେ କରିବା ଦରକାର।
ବେଳେବେଳେ ଏସବୁ ବାରମ୍ବାର କରିବାକୁ ପଡ଼େ, ତାହେଲେ ଶେଷରେ ଆପଣ ଏହାର ଅନ୍ୟ ପାଖ ପାଇବେ, ଆଉ ପଛକୁ ଚାହିଁ କହିବେ ଜାଣିଛନ୍ତି କ'ଣ? ସେଗୁଡ଼ିକ ହେଲା, ସେହି ଜିନିଷ ମୋତେ ବେଶୀ ସମୟ ବାନ୍ଧି ପାରିଲାନି, ଏହା ଯେମିତି ଅତୀତକୁ ମନେ ପକାଇବା ଓ ଭୟଭୀତ ହେବା। ଆପଣ ଭୟଭୀତ ହୋଇପାରନ୍ତି, ଏଇ ଯେମିତି ସେଇ ଅନୁଭବ ଆପଣଙ୍କୁ ପଛକୁ ଟାଣେ, ଆପଣ ପଶ୍ଚାତପଦ ହୁଅନ୍ତି। ଏକମାତ୍ର ରାସ୍ତା ଏ ଭୟରୁ ମୁକ୍ତ ହେବା ପାଇଁ କେବେ ବି ଭୟଭୀତ ହୁଅନ୍ତୁନି, କାରଣ ଏଥିରୁ ଆପଣ ମୁକ୍ତ ହୋଇପାରିବେନି, କଷ୍ଟ ଅନୁଭବ କରିବେ, ତେଣୁ ଅନ୍ୟ ରାସ୍ତା ବାଛନ୍ତୁ। ତାମାନେ କ'ଣ ଜାଣନ୍ତି? ଯେତେବେଳେ ଆପଣ ଏହା ଭୁଲ ବୋଲି ଜାଣନ୍ତି, ଠିକ୍ କ'ଣ ଜାଣିବା ଦରକାର ଏ ବିଷୟରେ ଭାବନ୍ତୁ, କେଉଁଟା ଭୁଲ କେଉଁଟା ଠିକ୍ ସେଇ ବିଷୟରେ ଜାଣିବା ଦରକାର ପଡ଼େ। ଏଥର ଚିନ୍ତା କରନ୍ତୁ, ଆମେ ଆସକ୍ତିର ସ୍ୱୀକାରତି ବିଷୟରେ ଜାଣିଲେଣି, କ'ଣ କରିବେ ଯେତେବେଳେ କେହି ଲୋକ ଆପଣଙ୍କୁ ନିଜ ଅଧୀନରେ ବଶବର୍ତ୍ତୀ କରିବାକୁ ଚାହିଁବ ଏବଂ ଆପଣଙ୍କର ସବୁକିଛି ନିଜର କରିବାକୁ ଚାହିଁବ? ଏହାର ଗଭୀରତାକୁ ବୁଝିବାକୁ ଚେଷ୍ଟା କରିଛନ୍ତି? ଭଗବାନ କେବେ କରିବାକୁ ଦେବେନି, ଏହା କରିବା ଉଚିତ ନୁହେଁ, କିନ୍ତୁ ଆମେ ଯେତେବେଳେ ସେମାନଙ୍କୁ ନା କହିବା ସେମାନେ ପାଗଳ ହୋଇଯିବେ। ତମେ ଭଲ ଭାବରେ ଜାଣ, ସେମାନେ ତୁମକୁ ପସନ୍ଦ କରିବେନି, ଛାଡ଼ିଦେବେ ହୁଏତ, କିନ୍ତୁ ତମେ ସମସ୍ତେ ଜାଣିଛ କିଛି ସମୟ ପାଇଁ ସେମାନଙ୍କ ଜୀବନରୁ ସେମାନେ ତୁମକୁ ବାହାର କରିଦେବେ। ମୁଁ ତୁମକୁ କହୁଛି, ସେମାନଙ୍କର ଏପରି କରିବାକୁ ଆପଣ ଜମା ବି ପସନ୍ଦ କରିବେନି, ଆଉ ସବୁକିଛି ଆପଣଙ୍କୁ ଉତ୍ତେଜିତ କରିବ। ଯଦି ଆପଣଙ୍କର ସ୍ୱୀକାରୋକ୍ତି ଥାଏ, ଆସକ୍ତି ଥାଏ, ଆଉ ଆପଣ ଦୁଇ ତିନି ଥର ୟା ଭିତରେ ଦେଇ ଗତି କରୁଥିବେ, କିନ୍ତୁ ଆପଣ ନିଜକୁ କହିବେ, ଭଗବାନ ମୁଁ ତୁମ ପାଇଁ ତୁମକୁ ସମ୍ମାନ ଦେବା ପାଇଁ ଏସବୁ କରୁଛି। ମୁଁ ଭାବେ ମୋ ନିଜକୁ ମୁଁ ନିୟନ୍ତ୍ରଣ କରିବା ଉଚିତ, ଆଉ ମୋ ଚାରିପାଖରେ ଥିବା ଲୋକଙ୍କ ଦ୍ୱାରା ମୁଁ ନିୟନ୍ତ୍ରିତ ନ ହୁଏ, ଆଉ ମୁଁ ଜାଣେ ଏମାନେ ମୋଠାରୁ କ'ଣ ଚାହାନ୍ତି। ଆପଣଙ୍କ ଅନିଚ୍ଛାରେ ମୁଁ ମୋ ଜାଗାରେ ଠିଆ ହେବାକୁ ଚାହେଁ, କିନ୍ତୁ ଭଗବାନ ମୋର ଆପଣଙ୍କ ସାହାଯ୍ୟ ଦରକାର, ଆପଣଙ୍କ ଶକ୍ତି ଦରକାର, ଆପଣଙ୍କର ଆଶୀର୍ବାଦ ଦରକାର, ଯାହା ମୋତେ ସାହାଯ୍ୟ କରିବ ଏସବୁରୁ ବାହାରି ଅନ୍ୟ ରାସ୍ତାରେ ଯିବାକୁ। ଆଉ ମୁଁ ଅନୁଭବ କରୁଛି ମୁଁ ଏବେ ଏଇଠି ବସିଛି ଏବଂ ଆଗକୁ ଆହୁରି ଯିବାକୁ ଅଛି, ଆହୁରି ଆଗକୁ ଯିବାକୁ ଚାହୁଁଛି, ଆହୁରି ଆଗକୁ। ପ୍ରତ୍ୟେକ ଜାଗାରେ ଏଇ ଲୋକମାନଙ୍କର ମୁଖ୍ୟ କଥା, ଯେତେବେଳେ ମୁଁ ଦୋଷୀ ବୋଲି ଭାବେ, ମୁଁ ଦୋଷର ବଶବର୍ତ୍ତୀ ହୁଏ, ମୁଁ ଠିକ୍ ଭୁଲ ଅନୁଭବ କରିପାରେନି, ଏଇଥିପାଇଁ ଲୋକମାନେ କିଛି ଜିନିଷର ବଶବର୍ତ୍ତୀ ହୋଇଯାଆନ୍ତି। ସେମାନେ ଯାହାର ବଶବର୍ତ୍ତୀ ହୁଅନ୍ତି ତାହା ଠିକ୍ ଭୁଲ ବି ଜାଣିପାରନ୍ତି ନାହିଁ, କିନ୍ତୁ ସେହି କାମ କରିଚାଲନ୍ତି ତାହା ଭୁଲ। ଯଦି କେହି ଲୋକ ନିଶାଦ୍ରବ୍ୟର ବଶବର୍ତ୍ତୀ ହୁଏ, ସେମାନେ ଜାଣନ୍ତିନି ଏବଂ ସେହି ଭୁଲକୁ ସେମାନେ କରିଚାଲନ୍ତି। ମୁଁ ଛୋଟବେଳେ ବହୁତ ଗାଳି କରୁଥିଲି, ଆଉ ଚିଡ଼ୁ ବି ଥିଲି, ସବୁବେଳେ ଭାବୁଥିଲି ମୋ ସହ କିଛି ଭୁଲ ଘଟୁଛି, ଏମିତି ଘଟିବା କଥା ନୁହେଁ, ଆଉ ଏମିତି ମୋ ସହିତ କାହିଁକି ଘଟୁଛି ମୁଁ ଆଦୌ ବୁଝିପାରୁନଥିଲି। ମୁଁ ସବୁବେଳେ ଦୋଷୀ ଭାବୁଥିଲି, ମୋ ନିଜ ବିଷୟରେ, ନିଜ ପସନ୍ଦ ବିଷୟରେ, ଯାହା ମୁଁ କରୁଥିଲି ସେହି ବିଷୟରେ ମୋ ଅପରାଧ ବୋଧର ବଶବର୍ତ୍ତୀ ହୋଇଗଲି। ଜଣେ ଖ୍ରୀଷ୍ଟିଆନ ଯେତେବେଳେ ମୁଁ ତାଙ୍କୁ ଜାଣିଲି, ମୁଁ ତାଙ୍କୁ ବେଶୀ ଦୋଷାରୋପ କଲିନି, ଯେତେବେଳେ ଆମେ ଆମର କଥାକୁ ଭୁଲିଯିବା ସେତେବେଳେ ଅପରାଧ ବୋଧ ବି ଚାଲିଯିବ। ମୁଁ ଠିକ୍ ଭାବିବାକୁ ଚେଷ୍ଟା କଲି, କିନ୍ତୁ ମୁଁ ବହୁତ ଭୁଲ ଅନୁଭବ କଲି, ପ୍ରକୃତରେ ମୁଁ ଏମିତି ସମୟ ଦେଇ ଗତି କରୁଥିଲି, ବହୁତ ଭୁଲ ଅନୁଭବ କରି ମଧ୍ୟ ମୁଁ କହୁଥିଲି, ଡେଭିଲ ତମେ ଜଣେ ମିଛୁଆ, ମୁଁ କ'ଣ ଅନୁଭବ କରୁଛି ତା ଖାତିର କରେନି, ମୁଁ ଜାଣିଥିଲି ମୁଁ ଦୋଷୀ ନୁହେଁ, କାରଣ ଭଗବାନ ମୋତେ କ୍ଷମା କରିଛନ୍ତି। ମୁଁ ଧର୍ମଗ୍ରନ୍ଥରେ ବିଶ୍ୱାସ କରୁନଥିଲି, ଶତ୍ରୁମାନଙ୍କୁ ପାଟି କରୁଥିଲି, ଚେସେସ୍ ଡେଭିଲକୁ ଜୋରେ କହୁଥିଲା, ମୁଁ ଭାବୁଥିଲି ଆମେ ତାକୁ ପଛରେ ଶିକ୍ଷା ଦେବା ଉଚିତ। ଜୟସ୍ ମେହର ମିନିଷ୍ଟ୍ରିଜ୍ରେ ଆପଣ ନିଜ ଜାଣିବାଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟ୍କୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ, ବିଶ୍ୱସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ